ଆସିବର୍ତ୍ତୀ ଖବରକୁ ପୁଲିସ କବ୍ଜାରେ ରସିକିଆ ବିଲ୍ଡର ଜଣେ ପରେ ଜଣେ ଯୁବତୀଙ୍କୁ ବିବାହ ନାଁରେ ଦେଉଥିଲା ଧୋକା କ୍ୟାପିଟାଲ ଥାନା ଓ ମହିଳା ଥାନାରେ ବିଲ୍ଡର ପ୍ରିୟବ୍ରତ ମିଶ୍ର ନାଁରେ ଏକାଧିକ ମାମଲା ରୁଜୁ ହୋଇଛି ପ୍ରିୟବ୍ରତ ପାଇଁ ବିବାହ ଥିଲା ନିଶା ଆଉ ପେଶା ତେବେ ପ୍ରଥମେ ସ୍ତ୍ରୀଙ୍କ ଅଭିଯୋଗ ପରେ ପୁଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ରହିଛନ୍ତି ସନ୍ତୋଷ ପ୍ରିୟବ୍ରତ ମିଶ୍ରଙ୍କ ନାଁରେ ବିଲ୍ଡର ଯିଏ ରହିଛନ୍ତି ତାଙ୍କ ନାଁରେ ଏକାଧିକ ମାମଲା ବିଭିନ୍ନ ଥାନାରେ ତାଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଛନ୍ତି କି କେଉଁଭଳି ଭାବରେ ସେଭଳି କାର୍ଯ୍ୟ କରୁଥିଲେ ତ ପୋଲିସ ଯେହେତୁ ବର୍ତ୍ତମାନ ତାଙ୍କୁ ନେଇଛି ପଚରା ଉଚରା କରୁଛି କ'ଣ ଅଧିକ ତାଙ୍କଠାରୁ ତଥ୍ୟ ଆଦାୟ କଲାଣି ପୋଲିସ ଦେଖନ୍ତୁ ନିଶ୍ଚିତ ନିର୍ମା କୁହାଯାଉଛି ଯେ ପାଖାପାଖି ଅଭିଯୋଗ ଆସିଛି ଉଭୟ କ୍ୟାପିଟାଲ ଥାନା ଓ ମହିଳା ଥାନାରେ ପୁରା ସିରିଏଲ ଅଭିଯୋଗ ରହିଛି କାହିଁକି ନା ପୁରା ଯୋଉ ଆଣିଛନ୍ତି ଯେ ପ୍ରିୟଙ୍କା ପାଖାପାଖି ଗୋଟିଏ ମର୍ସିଡିଜ ବେଞ୍ଚ ସତୁରି ଭରି ସୁନା 21 ଲକ୍ଷ ଟଙ୍କା କ୍ୟାସ ଏବଂ କୂଅ ଏବଂ ବାହାଘରରେ ମିଳିଥିବା ପାଖାପାଖି 30 ରୁ 40 ଭରି ସୁନା ପାଖାପାଖି କହିବା 40 କୋଟି ଟଙ୍କା ହଡପ କରିସାରିବା ପରେ ତାଙ୍କୁ ଧୋକା ଦେଲେ ଏବଂ ପୁଣି ଥରେ ଆଉ ଜଣେ ମଧ୍ୟ ସୁବର୍ଷ ନାମକ ଜଣେ ମହିଳାଙ୍କୁ ତାଙ୍କୁ ମଧ୍ୟ ସେ ଧୋକା ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନିଆଳି ତା ସହିତ କ୍ୟାପିଟାଲ ଥାନା ମହିଳା ଥାନା ଏଭଳି ତିନିଟି ସ୍ଥାନରେ ବର୍ତ୍ତମାନ ଅଭିଯୋଗ ଆସିଲାଣି ଏବଂ ତାଙ୍କ ପ୍ରଥମ ସ୍ତ୍ରୀଙ୍କ କହିବା କଥା ଯେ ପାଖାପାଖି 4 ଜଣଙ୍କ ସହିତ ତାଙ୍କର ବାହାଘର ସରିଛି କିଭଳି କେଉଁ ପରିସ୍ଥିତିରେ ସନ୍ତୋଷ 4 ଜଣଙ୍କୁ ବିବାହ କଲେ କିନ୍ତୁ କେହି କାହା ବିଷୟରେ କେମିତି ଜାଣିପାରିଲେନି ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ ପ୍ରିୟବ୍ରତ କଣ ଏମିତି ଜାଲ ବନେଇଥିଲେ ଯେ କେହି ବି ଜାଣିପାରିଲେନି ତାଙ୍କ ବିବାହ ସମ୍ପର୍କରେ ତାଙ୍କ ପରିବାର ଲୋକେ ନେଇ କଣ କହୁଛନ୍ତି ପ୍ରଥମ ସ୍ତ୍ରୀଙ୍କର ଅଭିଯୋଗ ହଉଛି ସେ ପ୍ରଥମେ ବିବାହ କଲେ ତାପରେ 7 ମାସ ପରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଗଲା ଯୋଉଥିପାଇଁ କି ସେ ତାଙ୍କଠୁ ଦୂରେଇ ଯାଇଥିଲେ କିନ୍ତୁ ପୁଣି ଦ୍ୱିତୀୟ କଥା ହଉଛି କିଭଳି ଭାବରେ ସିଏ ମଧ୍ୟ ଦ୍ୱିତୀୟ ପତ୍ନୀ ମଧ୍ୟ ସେଭଳି ଯେତେବେଳେ ଜାଣିଲେ ସେ ମଧ୍ୟ ସମାନ ଭାବରେ ଠିକ ସେଭଳି ଭାବରେ ଘଟଣା ଘଟିଲେ ଏମିତି ଜଣେ ପରେ ଜଣେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ପାଖାପାଖି 4ଟି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ତାହେଲେ ସନ୍ତୋଷ ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଯଦି ଡିଭୋର୍ସ ନହେଇଥାଏ ଏବଂ ସେ ଆଉ ଜଣଙ୍କୁ ବିବାହ କରନ୍ତି ତାହେଲେ ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ଅପରାଧିକ କଥା ତ ଏ ନେଇ ପୋଲିସ କିଛି ତାଙ୍କ ବିରୁଦ୍ଧରେ କୋଉ କୋଉ ମାମଲା ରୁଜୁ କରିଛି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଆଗକୁ ଯଦି ଅଭିଯୋଗ ଆସିବ କାହିଁକିନା ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ତାଙ୍କୁ ଗିରଫ କରିଛି ମହିଳା ଥାନା ଏବଂ କଟକର ଆଉ ଗୋଟିଏ ନିଆଳି ଥାନାରେ ମଧ୍ୟ ଅଭିଯୋଗ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତ ଅପେକ୍ଷା କରାଯିବ ଯେ ସବୁ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବର୍ତ୍ତମାନ ତାଙ୍କୁ କୋଉ ଜାଗା ରଖାଯାଇଛି ପୋଲିସ ହେପାଜତରେ କୋଉ ଜାଗା ସେ ରହିଛନ୍ତି ଏବଂ ଯୋଉଭଳି ଭାବେ ଯୋଉ 4 ଜଣଙ୍କୁ ବିବାହ କରିଛନ୍ତି ସମସ୍ତେ ଏଇ ଅଭିଯୋଗ କରିଛନ୍ତି କି ନା କେବଳ ପ୍ରଥମ ପତ୍ନୀ ହିଁ ଅଭିଯୋଗ ଆଣିଛନ୍ତି ଦେଖନ୍ତୁ ପ୍ରଥମ କଥା ହଉଛି ବର୍ତ୍ତମାନ ସୁଦ୍ଧା 3 ଜଣ ଅଭିଯୋଗ କରିସାରିଲେଣି ଏବଂ ଦ୍ୱିତୀୟ କଥା ହଉଛି ଅପେକ୍ଷା ବର୍ତ୍ତମାନ ରହିଛି ଯେ କ୍ୟାପିଟାଲ ଥାନା ମହିଳା ଥାନା ଏ ସବୁ ଅଭିଯୋଗକୁ ଏକାଠି କରି ପୋଲିସ ତାର ଆଗାମୀ କାର୍ଯ୍ୟାନୁଷ୍ଠାନ ନବ କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି ଜଣିମା ଧନ୍ୟବାଦ ସନ୍ତୋଷ ଏ ରହିଥିଲା ପ୍ରତିନିଧି ସନ୍ତୋଷ ଜେନା ଇଏ ହେଉଛନ୍ତି ବିଲ୍ଡର ପ୍ରିୟବ୍ରତ ମିଶ୍ର ଯାହାଙ୍କର ନିଶା ଆଉ ପେଶା ଥିଲା ବିବାହ 4 ଜଣଙ୍କୁ ସେ ବିବାହ କରିଥିବା ଯାହା ଅଭିଯୋଗ ରହିଛି ତାଙ୍କ ବିରୋଧରେ ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ରୁଜୁ କରାଯାଇଛି ଏବଂ ଯାହା ସୂଚନା ରହିଛି କି ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି ତେବେ ତାଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି ବାପା ସୁବ୍ରତ ମିଶ୍ର ଗୋଟେ ବିଲ୍ଡର ଅଛନ୍ତି ବଟ୍ ଇଏ ସେ କମ୍ପାନୀରେ ସାୟଦ କାମ କରନ୍ତି ମୁଁ କହିପାରିବିନି ସେମାନେ କଣ କରନ୍ତି ବଟ୍ ପୁଅ କିଛି କରେନି ମୁଁ ଏତିକି ଜାଣିଛି ମ୍ୟାଡାମ କେତେ ଆପଣଙ୍କ ଖବର ଅନୁସାରେ କେତେ ଲୋକଙ୍କୁ ପ୍ରିୟବ୍ରତ ବାବୁ ବାହା ହେଇଛନ୍ତି କେତେ ଝିଅଙ୍କୁ 3 ଜଣଙ୍କ ମୋ ଖବର ହିସାବରେ 3 ଜଣ ଆଉ ମୋତେ ବିନା ଡିଭୋର୍ସରେ ଏବେ ରିସେଣ୍ଟଲି ଜଣଙ୍କୁ ମ୍ୟାରେଜ କରିଛନ୍ତି ମାନେ ବଡ ବଡ ଘରର ଝିଅ ମାନଙ୍କୁ ଦେଖିକି ବାହା ହେଇକି ତାଙ୍କ ଠାରୁ ଡାଉରି ନେଇକି ତାଙ୍କୁ ଛାଡିବାର ଉଦ୍ଦେଶ୍ୟ ତାଙ୍କର ଆଉ କିଛି ନାହିଁ ବାସ୍ ତାଙ୍କ ଜୀବନ ସାଙ୍ଗରେ ଖେଳିକି ତାଙ୍କୁ ଛାଡିବା ଆପଣଙ୍କଠୁ କଣ ଡାଉରି ସବୁ ନେଇଛନ୍ତି ସେ ସବୁ ନେଇଛନ୍ତି ପଇସା ନେଇଛନ୍ତି ଡାଉରି ତାପରେ ଘରର ସବୁ ଫର୍ଣ୍ଣିଚର ନେଇଛନ୍ତି ଗାଡି ନେଇଛନ୍ତି କ୍ୟାସ ହିସାବରେ 21 ଲକ୍ଷ ଟଙ୍କା ନେଇଛନ୍ତି କି ଗାଡି ମ୍ୟାଡାମ ନେଇଛନ୍ତି ମର୍ସିଡିଜ ନେଇଛନ୍ତି ତା ସାଙ୍ଗରେ ମୋର ଗୋଲ୍ଡ ଅଛି 70 ଭରିର ଗୋଲ୍ଡ ତା ବାଦ ମତେ ଯୋଉ ମିଳିଥିଲା ବାହାଘରରେ ସେ ଗୋଲ୍ଡ ବି ଅଛି ସେ 10-20 ଭରି ହବ ତାପରେ ପୁଅର ସୁନା ଜିନିଷ ଅଛି 20 ଭରି ମାନେ ବହୁତ ସୁନା ବି ନେଇଛନ୍ତି ସେ